ଇତିହାସ ରଚିଲେ ଅର୍ଜୁନ ତେନ୍ଦୁଲକର ପଚାଶ ବଲ୍ରେ ମାରିଲେ 156 ରନ୍। ସୂଚନା ଅନୁସାରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଏକ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ପଞ୍ଜାବ କିଙ୍ଗସ୍ ଅଧିନାୟକ ସାମ୍ କରଣ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ବ୍ୟାଟିଂ କରିବାକୁ ଆସି ପ୍ରଥମରୁ 40 ରନ୍ରେ 5ଟି ୱିକେଟ୍ ପଡ଼ିବା ପରେ ବ୍ୟାଟିଂ କରିବାକୁ ଆସିଥିଲେ ଅର୍ଜୁନ ତେନ୍ଦୁଲକର। ଅର୍ଜୁନ ପଡ଼ିଆର ଚତୁର୍ପାର୍ଶ୍ୱରେ ଛକା ଚୌକା ବର୍ଷା କରି ଅର୍ଜୁନ 50 ବଲ୍ରେ 15ଟି ଛକା ଏବଂ 10ଟି ଚୌକା ସାହାଯ୍ୟରେ 156 ରନ୍ କରିଥିଲେ। ଅର୍ଜୁନଙ୍କ ଏହି ବ୍ୟାଟିଂ ଦେଖି ବଡ଼ ବଡ଼ ଖେଳାଳି ଆଶ୍ଚର୍ଯ୍ୟ ହୋଇଛନ୍ତି।